ଭାଉଜ, ଆଜି ଖାଇବାରେ କଣ ବନଉଛ? ହଁ ଦିଦି, ଆଜି ମାଙ୍କର ପ୍ରିୟ ପୋଇ ତରକାରୀ କରିଥିଲି। ଆଜ୍ଞା ମା, ଆସୁଛି। ଏ ଭାଉଜ ଆଜିକାଲି ମାଙ୍କୁ ବହୁତ ହାତରେ ବନ୍ଦି କରିକି ରଖିଛନ୍ତି। ଯାଉଛି, ଆଜି ମାଙ୍କ ଠାରୁ ଭାଉଜଙ୍କୁ ଗାଳି ଶୁଣେଇବି, ତରକାରୀରେ ଲୁଣ ମିଶେଇ ଦେବି। ଆରେ ବୋହୁ, ଆଜି କଣ ତରକାରୀଟା ବହୁତ ଟେଷ୍ଟ ହେଇଛି। ତରକାରୀରେ କଣ ମିଶେଇଛୁ କି? ବୋଉ, ଆଜିର ଖାଇବାଟା ମୁଁ ଏକା ବନେଇନି, ଦିଦି ବି ମୋ ସହିତ ମିଶିକି ବନେଇଛନ୍ତି। ଆଲୋ ବୋଉ, ତୁ ସତ କହୁଛୁ? ଇଏ ଫେରେ ଖାଇବା ବନେଇଛି? ବୋଉ, ଆଜି ତରକାରୀରେ ନା ମୁଁ ଲୁଣ ପକେଇବାକୁ ଭୁଲି ଯାଇଥିଲି। ମୁଁ ଯାଇ ଦେଖେ ତ ଦିଦି ତରକାରୀରେ ଲୁଣ ପକେଇ ଦେଇଛନ୍ତି। ସେଥିପାଇଁ ଆଜି ଦିଦି ହାତ ରନ୍ଧା ଟେଷ୍ଟି ଟେଷ୍ଟି ଖାଇବା ବୋଉ ଖାଆନ୍ତୁ। ଏସବୁ ତୋ ଯୋଗୁରୁ ସମ୍ଭବ ହେଇଛି, କାହିଁକି ନା ତୁ ଆକୁ ଘର କରଣା ଶିଖେଇ ଦେଇଛୁ। ଯାହା ବି ହେଇଛି ଭଲ ହେଇଛି। ଶାଶୁ ଘରକୁ ଯାଇ ଆଉ ଆମ ନାଁ ଗାଁ କିଛି ପଡିବନି, ବୁଝିଲୁ? ଆଲୋ ବୋହୁ, ତୁ ବା କହୁଥିଲୁ କଣ ତୋ ବାପ ଘରକୁ ଯିବୁ? ଏଥର ଯା, ଯେତେ ଦିନ ତୋ ଇଚ୍ଛା ତୋ ବାପ ଘରେ ରହିକି ଆସିବୁ। ମୋ ଝିଅ ଅଛି, ସେ ଘରର ଭଲ ଭାବରେ ଦାୟିତ୍ୱ ନେଇଯିବ। Thank you so much ଦିଦି, ତମ ଲାଗି ମୁଁ ଆମ ଘରକୁ ଯାଇ ବୁଲି ଆସୁଛି। ତମ ମାର ଭଲ ଭାବରେ ଖ୍ୟାଲ ନବ। ମୁଁ ଏବେ ପାଞ୍ଚଇ ପରର ମନ୍ଦ ତା ପାଞ୍ଚଇ ଗୋବିନ୍ଦ ଗୋବିନ୍ଦ। ଠିକ କହିଲା ସାଙ୍ଗମାନେ।